ସମଗ୍ର ବିଶ୍ୱରେ ସର୍ବାଧିକ ଲୋକ ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସର ପ୍ରଥମ ଦିନକୁ ନୂଆବର୍ଷ ଭାବେ ପାଳନ କରୁଆସୁଥିଲେ ମଧ୍ୟ ବିଭିନ୍ନ ଜାତି, ଧର୍ମ, ସଂସ୍କୃତି, ପରମ୍ପରା ଓ ଭାଷାଭାଷୀ ଲୋକ ଭିନ୍ନ ଭିନ୍ନ ଦିବସରେ ସେମାନଙ୍କର ନୂଆବର୍ଷ ପାଳନ କରୁଥିବା ଦେଖାଯାଏ। ପ୍ରତ୍ୟେକଙ୍କ ନୂଆବର୍ଷ ପାଳନରେ ରହିଛି ସ୍ୱତନ୍ତ୍ରତା ତଥା ମହତ୍ତ୍ୱ ଏବଂ ଏହି ଉତ୍ସବକୁ ସେମାନେ ଭିନ୍ନ ଭିନ୍ନ ଭାବରେ ଓ ଶୈଳୀରେ ପାଳନ କରିଥାନ୍ତି। ଖ୍ରୀଷ୍ଟିଆନମାନେ ଜାନୁଆରୀ 1 ତାରିଖକୁ ନୂଆବର୍ଷ ଭାବେ ପାଳନ କରନ୍ତି। ରୋମର ସମ୍ରାଟ ଜୁଲିୟସ୍ ସିଜର ଜୁଲିଆନ କ୍ୟାଲେଣ୍ଡର ସ୍ଥାପନା କରିଥିଲେ। ସେହି ବର୍ଷ ପ୍ରଥମ ଥର ପାଇଁ ଜାନୁଆରୀ 1 ତାରିଖକୁ ନୂଆବର୍ଷ ଭାବେ ପାଳନ କରାଗଲା। ପାର୍ସୀ ଧର୍ମର ନୂଆବର୍ଷ ନବରୁଜ ପାଳନ କରାଯାଏ। ନବରୁଜ ପାଳନର ପରମ୍ପରା ଆରମ୍ଭ କରିଥିଲେ ଶାହା ଜାମସେଦଜୀ। ନବ ଅର୍ଥାତ୍ ନୂଆ, ନୋର୍ଜ ଅର୍ଥାତ୍ ଦିନ। ମୁସଲମାନମାନେ ସେମାନଙ୍କ ଧର୍ମ କ୍ୟାଲେଣ୍ଡର ଅନୁସାରେ ମହରମ ମାସର ପ୍ରଥମ ତାରିଖରେ ନୂଆବର୍ଷ ହିଜ୍ରୀ ପାଳନ କରନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଥାଏ ହିନ୍ଦୁ ନୂଆବର୍ଷ। ଏହାକୁ ହିନ୍ଦୁମାନେ ନବ ସମ୍ବତ୍ସର ବା ନବ ସମ୍ବତ ବୋଲି କହନ୍ତି। ଆଉ ପଣା ସଂକ୍ରାନ୍ତି ଦିନଟିକୁ ଆମେ ଓଡ଼ିଆମାନେ ନବବର୍ଷ ଭାବେ ହର୍ଷ ଉଲ୍ଲାସ ସହକାରେ ପାଳନ କରିଥାଉ। ଓଡ଼ିଆ ନବବର୍ଷର ଆରମ୍ଭ ପ୍ରଣାଳୀ ସମ୍ପୂର୍ଣ୍ଣ ରୂପେ ବୈଜ୍ଞାନିକ ସମ୍ମତ ଓ ଯୁକ୍ତିଯୁକ୍ତ। ଓଡ଼ିଶାର ମହାନ ବିତତ୍ତ୍ୱବିତ୍ ପଠାଣି ସାମନ୍ତଙ୍କ ମତ ଅନୁଯାୟୀ ପୃଥିବୀ ଆଗକୁ 27 ଡିଗ୍ରୀ ଓ ପଛକୁ 27 ଡିଗ୍ରୀ ଗତି କରିବ। ଏହିପରି ଏହା କେବଳ 54 ଡିଗ୍ରୀ ଭିତରେ ହିଁ ଗତି କରିପାରିବ। ଏହି ଗତି ଫଳରେ ଗ୍ରହ ନକ୍ଷତ୍ରଙ୍କ ଦ୍ରାଘିମାରେ ପରିବର୍ତ୍ତନ ଆସେ। ଏହାକୁ ନିରୟଣ ପଦ୍ଧତି କୁହାଯାଏ। ଭାରତୀୟ ଜ୍ୟୋତିର୍ବିଦମାନେ ମଧ୍ୟ ନିରୟଣ ମତବାଦ ସପକ୍ଷରେ। ଏହି ମତ ଅନୁଯାୟୀ ସୂର୍ଯ୍ୟ ମେଷ ବିନ୍ଦୁରେ ପ୍ରତ୍ୟେକ ବର୍ଷ ପ୍ରାୟ ଏପ୍ରିଲ 14-15 ତାରିଖରେ ପ୍ରବେଶ କରନ୍ତି। ଆଉ ଏହିଠାରୁ ହିଁ ଆମ ଓଡ଼ିଆ ନବବର୍ଷର ଆରମ୍ଭ ହୋଇଥାଏ। ଓଡ଼ିଆ ପଞ୍ଜିକାରେ ଏହି ଦିବସକୁ ମହାବିଷୁବ ସଂକ୍ରାନ୍ତି ଭାବେ ଉଲ୍ଲେଖ କରାଯାଇଥାଏ। ସଂକ୍ରାନ୍ତିର ସୃଷ୍ଟି ସଂକ୍ରମଣ ଶବ୍ଦରୁ, ଅର୍ଥାତ୍ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗମନ କରିବା। ଆଜି ଭଳି ପବିତ୍ର ଦିନରେ ଆମେ ଏକ ଛୋଟ ମାଠିଆରେ ପଣା ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦେଇଥାଉ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝର ଝର ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ, ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ବେଲପଣା ସାଙ୍ଗକୁ ବିଭିନ୍ନ ପ୍ରକାର ପଡ଼ା ସେବନ ମଧ୍ୟ କରାଯାଏ। ଆଜି ଚଣ୍ଡୀ, ସାରଳା, ବିରଜା ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନକୁ ଛାମୁଯାତ ଭାବେ ପାଳନ କରାଯାଇଥାଏ। ଘଣ୍ଟ ପାଟୁଆମାନେ ଠାକୁରାଣୀଙ୍କ ମନ୍ଦିର ଆଗରେ ନିଆଁ ଉପରେ ଚାଲିବାର ପ୍ରଥା ରହିଛି। ଦକ୍ଷିଣ ଓଡ଼ିଶାରେ ମାସାଧିକ କାଳ ଚାଲି ରହିଥିବା ବହୁ ପ୍ରସିଦ୍ଧ ଦଣ୍ଡଯାତ୍ରାର ଉଦ୍ଯାପନୀ ଭାବେ ଏହି ଦିନକୁ ମେରୁଯାତ୍ରା ପାଳନ କରାଯାଇଥାଏ। ଉତ୍ତର ଓଡ଼ିଶାରେ ଏହି ଦିନକୁ ଚଡ଼କ ପର୍ବ ନାମରେ ମଧ୍ୟ ପାଳନ କରାଯାଏ। ଅତ୍ୟଧିକ ତାପଶକ୍ତିକୁ ନିୟନ୍ତ୍ରଣ ଅବସ୍ଥାକୁ ଆଣିବା ପାଇଁ ପଣା ପାନର ବ୍ୟବସ୍ଥା ଅଛି। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନରେ ବିଭିନ୍ନ ଦେବ ଦେବୀ ମନ୍ଦିରମାନଙ୍କରେ ପଣା ଭୋଗର ବିଧି ରହିଛି। ଏହି ଦିନ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ପଣା ଦିଆଯାଉଥିବାରୁ ଏହାକୁ ମଧ୍ୟ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଆଜି ମଧ୍ୟ ପବିତ୍ର ଛାମୁ ବ୍ରତର ଉଦ୍ଯାପନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି ତାଙ୍କୁ ପାଟୁଆ ବୋଲି କୁହାଯାଏ। ବ୍ରତ ଉଦ୍ଯାପନ ଦିନ ବ୍ରତଧାରୀ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ବ୍ରତ ଉପଲକ୍ଷେ ଯାତ୍ରା ହୁଏ। ଏହାକୁ ଛାମୁ ବା ବାଟୁଆ ଯାତ୍ରା କହନ୍ତି। ବ୍ରତଧାରୀମାନେ ସମାଜକୁ କଠୋର ତାପ ସହ୍ୟ କରିବାର ଶକ୍ତି ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥାନ୍ତି। ଆଜିଠାରୁ ବାୟୁ ଓ ଅଗ୍ନିର ଗତି ବହୁତ ପ୍ରଖର ହୁଏ। ଉଭୟ ଅଗ୍ନି ଓ ବାୟୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ଭଗବାନ ହନୁମାନ ଅଞ୍ଜାନେରୀ ପର୍ବତରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ଅଞ୍ଜନି ଜଣେ ଅପ୍ସରା ଯିଏ ଅଭିଶାପ ହେତୁ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ଏକନାଥଙ୍କ ଭବାର୍ଥ ରାମାୟଣର ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ଅଞ୍ଜନା ରୁଦ୍ରଙ୍କୁ ପୂଜା କରୁଥିଲେ ସେତେବେଳେ ଅଯୋଧ୍ୟା ରାଜା ଦଶରଥ ମଧ୍ୟ ସନ୍ତାନ ପ୍ରାପ୍ତି ପାଇଁ ପୁତ୍ର କାମଯଜ୍ଞର ରୀତିନୀତି କରିଥିଲେ।
ଫଳସ୍ୱରୂପ ସେ ତାଙ୍କର 3 ପତ୍ନୀଙ୍କ ସହ ବାଣ୍ଟିବାକୁ କିଛି ପବିତ୍ର କ୍ଷୀରି ଗ୍ରହଣ କଲେ, ଯାହାଦ୍ୱାରା ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଜନ୍ମ ହୋଇଥିଲେ। ଈଶ୍ୱରଙ୍କ ନିୟମ ଅନୁଯାୟୀ ଏକ ପକ୍ଷୀ ସେହି କ୍ଷୀରିର ଏକ ଖଣ୍ଡ ଛଡ଼ାଇ ନେଇଯାଇଥିଲା ଏବଂ ଅଞ୍ଜନା ପୂଜାପାଠ କରୁଥିବା ଜଙ୍ଗଲ ଉପରେ ଉଡ଼ିବା ସମୟରେ ଏହାକୁ ଛାଡ଼ି ଦେଇଥିଲା। ଫଳସ୍ୱରୂପ ମହାବୀର ହନୁମାନ ଜନ୍ମଗ୍ରହଣ କରିଥିଲେ। ଏହି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ବର୍ଷର ଆରମ୍ଭ ଦିବସ ହୋଇଥିବା ହେତୁ ଓଡ଼ିଆ ପାଞ୍ଜି ଆଜିଠାରୁ ହିଁ ପ୍ରଚଳିତ ହୋଇଥାଏ ଏବଂ ସକଳ ଶ୍ରେଣୀର ସାଧକ ସାଧନାର ଅୟମ ଆରମ୍ଭ କରିଥାନ୍ତି। ଆଧ୍ୟାତ୍ମିକ, ଦାର୍ଶନିକ, ସାଂସ୍କୃତିକ ଓ ସାମାଜିକ ଦୃଷ୍ଟିକୋଣରୁ ମହାବିଷୁବ ସଂକ୍ରାନ୍ତି ମହାପର୍ବର ମର୍ଯ୍ୟାଦା ଲାଭ କରିଛି। ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଶ୍ରୀ ହନୁମାନଙ୍କ କୃପାରୁ ଆପଣଙ୍କ ଶରୀର ଏବଂ ଆପଣଙ୍କ ପରିବାରର ସଦସ୍ୟଙ୍କ ଶରୀର ଭଲରେ ଥାଉ। ପୁଣି ଆରଥରକୁ ଦେଖାହେବ ନୂଆ ଏକ ଟପିକରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।